ଅଗଷ୍ଟ 31, 1914। ଏହି ଭୀଷଣ ବିଶୃଙ୍ଖଳା ଏବଂ ପ୍ରଳୟଙ୍କର ଧ୍ୱଂସ ମଧ୍ୟରେ ଲକ୍ଷ୍ୟ କଲେ ଦେଖାଯାଏ ଏକ ବିପୁଳ ପ୍ରୟାସ। ଏହା ଏକ ଆବଶ୍ୟକ ପ୍ରୟାସ ଯାହା ପୃଥିବୀକୁ ନୂତନ ବୀଜ ରୋପଣ ନିମନ୍ତେ ପ୍ରସ୍ତୁତ କରିବ। ସେହି ବୀଜ ଅପରୂପ ଶସ୍ୟ କେଣ୍ଡା ରୂପେ ବିକଶିତ ହେବ ଏବଂ ଜଗତରେ ନୂତନ ମାନବ ଜାତି ରୂପକ ମହିମୋଜ୍ଜ୍ୱଳ ଶସ୍ୟ ସମ୍ଭାର ଆଣିଦେବ। ଏହି ଭବିଷ୍ୟ ଦୃଷ୍ଟି ପରିଷ୍କାର ଓ ନିର୍ଦ୍ଦିଷ୍ଟ। ତୋର ଦିବ୍ୟ ବିଧାନର ଧାରା ଏପରି ସ୍ପଷ୍ଟ ଭାବେ ଅଙ୍କିତ ଯେ ସକଳ କର୍ମୀଙ୍କ ହୃଦୟରେ ପୁନର୍ବାର ଶାନ୍ତି ଫେରିଆସି ପ୍ରଧାନ ଆସନରେ ପ୍ରତିଷ୍ଠିତ ହୋଇଛି। ଏଥିରେ ଆଉ ସନ୍ଦେହ ନାହିଁ, ସଂଶୟ ନାହିଁ। କୌଣସି ପ୍ରକାର ମନସ୍ତାପ ବା ଅଧୀରତା ନାହିଁ। ଦେବକର୍ମ ଚିରଦିନ ସରଳ ପଥରେ ସକଳ ବାଧା ବିପତ୍ତି, ଆପାତ ବିରୋଧ ଏବଂ କୁଟିଳ ପଥର ସକଳ ବିଭ୍ରାନ୍ତି ମଧ୍ୟ ଦେଇ ସଂସିତ ହୋଇ ଚାଲିଛି। ଏହି ସବୁ ସ୍ଥୂଳ ବ୍ୟଷ୍ଟି ସତ୍ତା ଅନନ୍ତ ସମ୍ଭୂତିର ଅନବଧାରଣୀୟ ମୁହୂର୍ତ୍ତ ସକଳ ଜାଣନ୍ତି ଯେ ସେମାନେ ମାନବ ଜାତିକୁ ଏକ ପାହାଚ ଆଗେଇ ଦେଇଛନ୍ତି। ଅନିବାର୍ଯ୍ୟ ପରିଣାମ ସମ୍ବନ୍ଧରେ ଚିନ୍ତା ନ କରି ଏବଂ ଆପାତତଃ ଫଳ ସାମୟିକ ଭାବେ ଯାହା ହେଉନା କାହିଁକି ସେ ବିଷୟରେ ଚିନ୍ତା ନ କରି, ହେ ଶାଶ୍ୱତ ଅଧୀଶ୍ୱର, ସେମାନେ ତୋ ସଙ୍ଗେ ଯୁକ୍ତ ହୋଇଛନ୍ତି। ହେ ବିଶ୍ୱଜନନୀ, ସେମାନେ ସମସ୍ତେ ତୋ ସଙ୍ଗେ ମଧ୍ୟ ଯୁକ୍ତ ହୋଇଛନ୍ତି। ଏହି ଯୁଗଳ ସଂଯୋଗ ଦ୍ୱାରା ସେମାନେ ସକଳ ପ୍ରକାଶର ଊର୍ଦ୍ଧ୍ୱସ୍ଥିତ ସଦ୍ବସ୍ତୁ ବିଶ୍ୱ ପ୍ରକାଶସ୍ଥିତ ସଦ୍ବସ୍ତୁ ସଙ୍ଗେ ଯୁକ୍ତ ହୋଇଛନ୍ତି। ଆଉ ସେମାନେ ଆସ୍ୱାଦନ କରିଛନ୍ତି ପରମ ନୃଶଂସତାର ଆନନ୍ଦ। ଶାନ୍ତି, ଶାନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି। ଯୁଦ୍ଧ ବାହ୍ୟ ରୂପ ମାତ୍ର, ବିକ୍ଷୋଭ ଭ୍ରାନ୍ତି ମାତ୍ର। ଶାନ୍ତି ବିଦ୍ୟମାନ, ଅବ୍ୟୟ ଓ ଅକ୍ଷୟ ରୂପେ। ହେ ଜନନୀ, ମୁଁ ତ ସେହି ମଧୁମୟୀ ଜନନୀ। ତୁ ହିଁ ଯୁଗପତ୍ ସଂହାରକର୍ତ୍ରୀ ଓ ସୃଷ୍ଟିକର୍ତ୍ରୀ। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ତାର ବହୁରୂପ ଜୀବନ ଲୀଳା ସହ ତୋ ହୃଦୟ ମଧ୍ୟରେ ରହିଛି ଏବଂ ତୁ ମଧ୍ୟ ତୋର ବିଶାଳତା ସହ ତାହାର କ୍ଷୁଦ୍ରାଦପି କ୍ଷୁଦ୍ର କଣା ମଧ୍ୟରେ ରହିଛୁ। ତୋର ଆନନ୍ଦ୍ୟ ତାର ଅଭିପ୍ସା ନେଇ ସେହି ଅବ୍ୟକ୍ତ ପରମଙ୍କ ଆଡ଼କୁ ଊର୍ଦ୍ଧ୍ୱକୁ ଉଠି ଚାଲିଛି ଏବଂ ତାଙ୍କ ପାଖରେ ପ୍ରାର୍ଥନା କରୁଛି ଏକ ନିରନ୍ତର ପୂର୍ଣ୍ଣତର ଓ ମହତ୍ତର ଅଭିବ୍ୟକ୍ତି ନିମନ୍ତେ। ସବୁକିଛି ସମକାଳରେ ତ୍ରିବିଧ ଓ ତ୍ରିକାଳଦର୍ଶୀ ଅଖଣ୍ଡ ଚେତନା ମଧ୍ୟରେ ଯୁଗପତ୍ ବ୍ୟକ୍ତିଗତ ସାର୍ବଭୌମ ଅନନ୍ତ।